ମୋ ନାଁ ତ୍ରୈଲୋକ୍ୟନାଥ ଏଆଇଟିୟୁସିର ମୁଁ ହେଉଛି ଆମର ବ୍ଲକ୍ ସମ୍ପାଦକ ଏବଂ ଏଆଇଟିୟୁସି ଏଆଇୟୁଟିୟୁସି ଏବଂ 10ଟି ମିଳିତ ଟ୍ରେଡ୍ ୟୁନିଅନ୍ ପକ୍ଷରୁ ମଧ୍ୟ ଡାକରା ଦିଆଯାଇଛି ଯେଉଁ ସ୍କିମ୍ ୱାର୍କର୍ସମାନଙ୍କୁ ସ୍ଥାୟୀ କରିବା ଏବଂ ଶ୍ରମ କୋଡ଼ 44 ଶ୍ରମ କୋଡ଼କୁ ପରିବର୍ତ୍ତେ 4 ଶ୍ରମ କୋଡ଼କୁ ଆମେ ବାତିଲ କରିବା ସେ କାର୍ଯ୍ୟକାରୀ କରିବା ପାଇଁ ବସିଛନ୍ତି କେନ୍ଦ୍ର ସରକାର ତାକୁ ବାତିଲ କରିବା ପାଇଁ ଆମର ଦାବି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ତୁରନ୍ତ ତାକୁ ବନ୍ଦ କରିବା ଏବଂ ନିର୍ମାଣ ଶ୍ରମିକମାନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ଏବଂ ମାସିକ ଯେଉଁ ରହିଛନ୍ତି ଠିକା ଶ୍ରମିକମାନଙ୍କୁ ସେମାନଙ୍କୁ ମଧ୍ୟ 26,000 ଟଙ୍କା ସେମାନଙ୍କୁ ମାସିକ ଭତ୍ତା ଯୋଗାଇ ଦେବା ଏବଂ ଠିକା ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଏହି ଆଦି ନେଇ 12 ଦଫା ଦାବିକି ନେଇ ଆଜି ଯେଉଁ ଭାରତ ଧର୍ମଘଟ ଭାରତବର୍ଷରେ ମିଳିତ ଶ୍ରମିକ ସଂଘ ଡାକରା ଦେଇଛନ୍ତି ସେ ମିଳିତ ଧର୍ମଘଟକୁ ଆଜି ସଫଳ କରିବା ପାଇଁ ଆଜି ଆମେ ନିଶ୍ଚନ୍ତ କହିଲି ବ୍ଲକ୍ ଅଞ୍ଚଳରେ ଇଏ ମଧ୍ୟ ଆଜି ଆମେ ପିକେଟିଂ ପ୍ରୋଟେଷ୍ଟ କରୁଛୁ ମଧ୍ୟ ଆଜି ସନାତନ ମଳିକ ଏଆଇଟି ସଭ୍ୟ ନିଶ୍ଚନ୍ତ କହିଲି ଆଞ୍ଚଳିକ କମିଟି ଆଜି ଧର୍ମଘଟ ପ୍ରତୀକାତ୍ମକ ଧର୍ମଘଟ ହୋଇଛି ଲୋକ ଯେତେବେଳେ କୋଭିଡ଼ରେ ସରୁଥିଲା ଭିତରେ କେନ୍ଦ୍ର ଓ ରାଜ୍ୟ ସରକାର ଦରଦାମ ନିୟନ୍ତ୍ରଣ କରୁନାହାନ୍ତି ଶ୍ରମିକ କୃଷକମାନଙ୍କ ଉପରେ ଅତ୍ୟାଚାର ହେଉଛି ଆ ବିରୋଧରେ ଆଜି ଆମେ ବିଭିନ୍ନ ଶ୍ରମିକ ସଂଗଠନ 11ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆଜି ନିଶ୍ଚୟ କହିଲିଠାରେ ଏ ଧର୍ମଘଟ କରିକି ରାଜରାସ୍ତାକୁ ଅବରୋଧ କରିଥିଲୁ ଏବଂ ପ୍ରତୀକାତ୍ମକ ଧର୍ମଘଟ ସଫଳ ହୋଇଛି ଆମର